जय जगन्नाथ। आज ये ऑनलाइन पाठ्यक्रम को मु समस्त को स्वागत करुची। आशा करुची समस्ते विभुं कृपारु कुशल थिबा नाही बिले ठीक अछ त। अच्छा, आज आमे आम चतुर्थ श्रेणी भाषार राजांक नूतन परिच्छेदर षष्ठ भागटी पढ़िबा। ठीक अछि बिले, एई षष्ठ भाग पढ़िबा पूर्वरु आमे एई राजांक नूतन परिच्छेदर पांचटी भाग को पढ़ी सारी ଛନ୍ତି। ଆସ ସେଇ ପାଞ୍ଚଟି ଭାଗ ବିଷୟରେ ଆମେ ଟିକେ ଆଲୋଚନା କରିବା। ଏଠି ଆମେ ପ୍ରଥମ ଭାଗରେ ଟିକେ ପଢ଼ିଥିଲେ ଏଇ ଯେଉଁ ରାଜାଙ୍କ ନୂତନ ପରିଚ୍ଛେଦ ଯିଏ ଲେଖିଛନ୍ତି କାଳନ୍ଦୀ ଚରଣ ପାଣିଗ୍ରାହୀ, ଶ୍ରୀଯୁକ୍ତ କାଳନ୍ଦୀ ଚରଣ ପାଣିଗ୍ରାହୀ ମହୋଦୟ, ତାଙ୍କ ବିଷୟରେ ଜାଣିଥିଲେ। ତାଙ୍କ ଜନ୍ମ, ତାଙ୍କ ମୃତ୍ୟୁ, ତାଙ୍କ ବହି, ଏସବୁ ବିଷୟରେ ଆମେ ଜାଣିଥିଲେ। ତାପରେ ଆମେ ଦ୍ୱିତୀୟ ଭାଗରେ ରାଜାଙ୍କ ନୂତନ ପରିଚ୍ଛେଦ ବିଷୟକୁ ପଢ଼ିଥିଲେ। ସେଠି ଦେଖିଥିଲେ ଦ୍ୱିତୀୟ ଭାଗରେ ଜଣେ ରାଜା ଥିଲେ, ତାଙ୍କର ଭାରି ଶୌକିନ ଥିଲା ନୂଆ ନୂଆ ପୋଷାକ ପିନ୍ଧିବା। ଏଥିପାଇଁ ସେ ରାଜ୍ୟରେ ଘୋଷଣା କରିଛନ୍ତି ଯେଉଁମାନେ ତାଙ୍କୁ ଯିଏ ବା ତାଙ୍କୁ ନୂଆ ପୋଷାକ ତିଆରି କରିଦେବ ତାକୁ 100,000 ସ୍ୱର୍ଣ୍ଣ ମୁଦ୍ରା ଦେବେ। ଏହା ଶୁଣି ଦୁଇଜଣ ଷଠ ଉପସ୍ଥିତ ହୋଇଛନ୍ତି, ରାଜାଙ୍କୁ କଥା ଦେଇଛନ୍ତି ତାଙ୍କ ପାଇଁ ଏକ ନୂଆ ରକମ ପୋଷାକ ତିଆରି କରିଦେବେ ବୋଲି। କିନ୍ତୁ ସେଥିପାଇଁ କଥା ଦେଇଛନ୍ତି ଯେ ସେହି ଲୋକକୁ ସେହି ବସ୍ତ୍ର ଦେଖାଯିବ ଯେଉଁ ଲୋକ ନିଜ ଆସନ ପାଇଁ ଯୋଗ୍ୟ ବିବେଚିତ ହୋଇଥିବ। ଏହା ଶୁଣି ରାଜା ଭାରି ଖୁସି ହୋଇଛନ୍ତି ଏବଂ କାରିଗର ଠାରୁ ବୁଝିଛନ୍ତି ଯେ ଏଥିପାଇଁ କେତେ ଅର୍ଥ ଖର୍ଚ୍ଚ ହେବ। ଏ ପର୍ଯ୍ୟନ୍ତ ଆମେ ଦ୍ୱିତୀୟ ଭାଗ ପଢ଼ିଥିଲେ। ତାପରେ ଆମେ ତୃତୀୟ ଭାଗରେ ପଢ଼ିଥିଲେ ସିଏ ଯେଉଁ ପରିମାଣରେ ହିସାବ ଦେଇଛନ୍ତି ଏଥିପାଇଁ ମଣି, ମୁକ୍ତା, ସ୍ୱର୍ଣ୍ଣଜରୀ, ରେଶମ ସୂତା ଲାଗିବ, ତାହା ସବୁ ରାଜ ଦେଇଛନ୍ତି। ଏଗୁଡ଼ିକୁ ସିଏ ନେଇ କ'ଣ କରିଛନ୍ତି, ଷଠ ଦୁଇଜଣ ଲୁଚାଇ ରଖିଛନ୍ତି, କେବଳ ତନ୍ତ ପାଖରେ ବସି ଆଙ୍ଗୁଳି ଚାଳନା କରିଛନ୍ତି, ଆଉ ବସ୍ତ୍ର କିଛି ବୁଣିନାହାନ୍ତି। ସେଥିପାଇଁ ରାଜାଙ୍କର ଆଗ୍ରହ କ୍ରମେ ସେ ଯେତେବେଳେ ବଢ଼ିଲା ସେ ତାଙ୍କର ପ୍ରଧାନମନ୍ତ୍ରୀକୁ ପଠାଇଛନ୍ତି। ଇଏ ହେଉଛି ଆମର ତୃତୀୟ ଭାଗ। ଚତୁର୍ଥ ଭାଗରେ ଦେଖିଲେ ପ୍ରଧାନମନ୍ତ୍ରୀ ମହୋଦୟ ଯାଇ ଦେଖୁଛନ୍ତି ଷଠ ଦୁଇଜଣ କେବଳ ଆଙ୍ଗୁଳି ଚାଳନାରେ ବ୍ୟସ୍ତ, କୌଣସି ପୋଷାକ ଏଠି ନାହିଁ, ପୋଷାକ ତ ଦୂରର କଥା, ସୂତା ଖଣ୍ଡେ ମଧ୍ୟ ନାହିଁ। ନିଜକୁ ସେ ଅଯୋଗ୍ୟ ବୋଲି ମନେ କରୁଛନ୍ତି ଏବଂ ସେ ଭାବୁଛନ୍ତି ଯଦି ମୁଁ ଅଯୋଗ୍ୟ ହୁଏ, ମୋ ଆସନ ପାଇଁ ଅଘୋଷିତ ହୁଏ, ତାହେଲେ ରାଜା ଯଦି ଜାଣିବେ ତାହେଲେ ମୋର ଶିରଚ୍ଛେଦନ କରିବେ। ଏମିତି ଚିନ୍ତାମଗ୍ନ ଥିଲାବେଳେ ଷଠ କାରିଗର ଦୁଇଜଣ ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି, ଆଜ୍ଞା ଦେଖନ୍ତୁ ଏଠି ଯେଉଁ ରେଶମ ସୂତା ଲାଗିଛି, ଏଠି ଯେଉଁ ସ୍ୱର୍ଣ୍ଣ ଜରି ଲାଗିଛି, କି ରାଜାଙ୍କୁ ମାନିବ ନା ନାହିଁ। ଏଣୁ ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତାକୁ ଲୁଚାଇ କହିଛନ୍ତି ସୁନ୍ଦର ହୋଇଛି ଏ ପୋଷାକ, ଏବଂ ସେଠୁ ଆସି ରାଜାଙ୍କୁ ମଧ୍ୟ କହିଛନ୍ତି କାରିଗର ଦୁଇଜଣ ଆପଣ ପାଇଁ ସୁନ୍ଦର ପୋଷାକ ତିଆରି କରୁଛନ୍ତି। ଆମ ଆହୁରି ମଧ୍ୟ ଚତୁର୍ଥ ଭାଗରେ ପଢ଼ିଥିଲେ ତାପରେ ରାଜା ନିଜର ପ୍ରଧାନ ବିଚାରପତିଙ୍କୁ ପଠାଇଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଯାଇ ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ଅବସ୍ଥା ଯାହା ଥିଲା ଏଠି ପ୍ରଧାନ ବିଚାରପତିଙ୍କର ଅବସ୍ଥା ମଧ୍ୟ ସେଇ ହେଲା। ସେ କୌଣସି ତନ୍ତରେ ସୂତାକ୍ଷୟ ମଧ୍ୟ କିଛି ଦେଖିପାରିନାହାନ୍ତି, ନିଜର ଦୁର୍ବଳତା ଘୋଡ଼ାଇ ରାଜାଙ୍କୁ ଆସି ମିଛରେ କହିଛନ୍ତି କାରିଗର ଦୁଇଜଣ ଆପଣ ପାଇଁ ସୁନ୍ଦର ପୋଷାକ ତିଆରି କରିଛନ୍ତି। ଏ ପର୍ଯ୍ୟନ୍ତ ଆମେ ଚତୁର୍ଥ ଭାଗରେ ପଢ଼ିଥିଲେ। ତାପରେ ଆମେ ପଞ୍ଚମ ଭାଗରେ ପଢ଼ିଥିଲେ ରାଜା ଏଥର ନିଜର ସ୍ୱୟଂ ନିଜର ବିଶ୍ୱସ୍ତ କର୍ମଚାରୀମାନଙ୍କୁ ନେଇ ଯାଇଛନ୍ତି, ସାଥିରେ ମଧ୍ୟ ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନ ବିଚାରପତି ମଧ୍ୟ ଯାଇଛନ୍ତି। ସେଠି ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନ ବିଚାରପତିର ଅଭିନୟ କରୁଛନ୍ତି, ଆଜ୍ଞା ଦେଖନ୍ତୁ ଏଇ ଯେଉଁ ସୁନ୍ଦର ପୋଷାକ ହେଇଛି ଆପଣଙ୍କୁ, ଏଠି ଯେଉଁ ସ୍ୱର୍ଣ୍ଣ ଜରି ଲାଗିଛି, ଏଠି ମୁକ୍ତା ଯେଉଁ ଖଞ୍ଜା ହେଇଛି, ଆପଣଙ୍କୁ ବେଶ ମାନୁଛି ନା ନାହିଁ। ରାଜା ଆଶ୍ଚର୍ଯ୍ୟ, ଏଠି ପ୍ରଧାନମନ୍ତ୍ରୀଙ୍କୁ ଦେଖାଯାଉଛି, ପ୍ରଧାନ ବିଚାରପତିକୁ ଦେଖାହେଉଛି, ମୋତେ ଦେଖାହେଉନି, ମୁଁ କ'ଣ ଅଯୋଗ୍ୟ, ମୁଁ ରାଜା ହେବା ପାଇଁ କ'ଣ ମୋର ଯୋଗ୍ୟତା ନାହିଁ, ମୁଁ କ'ଣ ବୁଦ୍ଧିହୀନ, ମୁଁ କ'ଣ ବୋକା। ରାଜା ଭାବୁଛନ୍ତି ମୁଁ ଯଦି କହିବି ମୋତେ ଦେଖାଯାଉନାହିଁ ବୋଲି ତାହେଲେ ପ୍ରଜାମାନେ ମୋ ପ୍ରତି ତାଙ୍କ ଭାବନା କ'ଣ ଆସିବ, ଧାରଣା କ'ଣ ଆସିବ। ଏଣୁ ରାଜା ମଧ୍ୟ ମିଛ କଥା କହିଛନ୍ତି, କହିଛନ୍ତି ସାବାସ ସାବାସ, ଏଠି ସୁନ୍ଦର ହୋଇଛି ଏ ପୋଷାକ। ଏହାପରେ ଉପସ୍ଥିତ ଥିବା କର୍ମଚାରୀମାନେ ମଧ୍ୟ ସିଏ ଭାବୁଛନ୍ତି ଇଏ ରାଜାକୁ ଦେଖାଗଲା, ପ୍ରଧାନମନ୍ତ୍ରୀକୁ ଦେଖାଗଲା, ପ୍ରଧାନ ବିଚାରପତିକୁ ଦେଖାଗଲା, କାରିଗର ଦୁଇଜଣଙ୍କୁ ଦେଖାଯାଉଛି, ଆମକୁ ଦେଖାଯାଉନି, ଆମେ କ'ଣ ବୋକା। କର୍ମଚାରୀମାନେ ମଧ୍ୟ ନିଜର ଦୋଷକୁ ଘୋଡ଼ାଇ ଦେଇ ସେ ଯେଉଁ ଦେଖିପାରୁନାହାନ୍ତି ସେ ମିଛ କଥା କହିଲେ, କହିଲେ ବାଃ ସୁନ୍ଦର ହେଇଛି ପୋଷାକ। ଏ ପର୍ଯ୍ୟନ୍ତ ଆମେ ଧାରାବାହିକ ଭାବରେ ପାଞ୍ଚଟି ଭାଗରେ ପଢ଼ିଥିଲେ। ଆଜି ଆମେ
ହଁ, ଷଷ୍ଠ ଭାଗ ପଢ଼ିବା ପୂର୍ବରୁ ଆମେ ଏଇ ପଞ୍ଚମ ଭାଗରେ ଦୁଇଟି କାର୍ଯ୍ୟପ୍ରଦ ବିଷୟରେ ପଢ଼ିଥିଲେ। ଆସ ସେ କାର୍ଯ୍ୟପ୍ରଦ ଦୁଇଟିକୁ ଆଲୋଚନା କରିବା। ଆସ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ସେଠି ପ୍ରଥମ ପ୍ରଶ୍ନ ଥିଲା, ରାଜା କେଉଁମାନଙ୍କ ସହ ପୋଷାକ ଦେଖିବାକୁ ଯାଇଥିଲେ। ଆମେ ଜାଣିଛନ୍ତି, ଏବେ ମଧ୍ୟ ଆଲୋଚନା କଲେ, ରାଜା କେଉଁମାନଙ୍କ ସହିତ ଯାଇଥିଲେ, କେତେକ ବିଶ୍ୱସ୍ତ କର୍ମଚାରୀମାନଙ୍କ ସହିତ ଯାଇଥିଲେ ରାଜା ପୋଷାକ ଦେଖିବା ପାଇଁ। ଠିକ୍ ଅଛି। ଏବେ ଦୁଇ ନମ୍ବର ଦେଖିବା, ବାଃ ଚମତ୍କାର ହୋଇଛି, କିଏ କହିଥିଲେ, କିଏ କହିଥିଲେ, ରାଜାଙ୍କର କର୍ମଚାରୀମାନେ କହିଥିଲେ। ଚାରି ନମ୍ବର ଦେଖିବା, ସାବାସ ସାବାସ କାହାର ଉକ୍ତି, କାହାର ଉକ୍ତି, ହଁ ସାବାସ ସାବାସ ହେଉଛି ରାଜାଙ୍କର ଉକ୍ତି। ଏବଂ ଚାରି ନମ୍ବର ପ୍ରଶ୍ନ ଦେଖିବା, ପ୍ରଧାନମନ୍ତ୍ରୀଙ୍କ ପରେ କିଏ ତନ୍ତ ଦେଖିବାକୁ ଯାଇଥିଲେ, କିଏ ଯାଇଥିଲେ, ଯାଇଥିଲେ ପ୍ରଧାନମନ୍ତ୍ରୀ ତ ଆଗେ ଗଲେ, ତାଙ୍କ ପରେ କିଏ ଗଲେ, ପ୍ରଧାନ ବିଚାରପତି। ଠିକ୍ ଅଛି। ତାପରେ ପାଞ୍ଚ ନମ୍ବର ପ୍ରଶ୍ନ ହେଉଛି, କାହା ପରେ ରାଜା ନୂଆ ବସ୍ତ୍ର ଦେଖିବାକୁ ଯାଇଥିଲେ, କାହା ପରେ ଗଲେ, କାହା ପରେ, ହଁ ଠିକ୍ ଠିକ୍ ଧରିଛୁ, ପ୍ରଧାନ ବିଚାରପତି। ରାଜା ଆଗେ ପ୍ରଧାନମନ୍ତ୍ରୀ, ତାପରେ ପ୍ରଧାନ ବିଚାରପତି, ତାପରେ ରାଜା, ଏଣୁ କାହା ପରେ ମଝିରେ ଯିଏ ରାଜା, ଏଣୁ ଦୁଇଟାର ପ୍ରଶ୍ନର ଉତ୍ତର ହେଉଛି ପ୍ରଧାନ ବିଚାରପତି। ଠିକ୍ ଅଛି। ଯାଉ, ଆଉ ଗୋଟେ କାର୍ଯ୍ୟପ୍ରଦ ଅଛି, ତାକୁ ଆମେ ଦେଖିଦେବା। ଏଠି ଦେଖ, ଆସ ଆମେ ନୂଆ ଶବ୍ଦ ସବୁ ଗଢ଼ିବା। ଲେଖା ହେଇଛି ଆନନ୍ଦରୁ ଆନନ୍ଦିତ, ଯେପରି ଆନନ୍ଦରୁ ଆନନ୍ଦିତ, ଆଉ ସେମିତି କ'ଣ ହେବ କହିବା, ସବୁ କହିବ ନାଇଁ, ଠିକ୍ ଅଛି। ଉତ୍ସାହରୁ ଉତ୍ସାହିତ, ପାଳନରୁ ପାଳିତ, ଚିତ୍ରଣରୁ କ'ଣ କହିଲୁ, ଚିତ୍ରିତ, ଠିକ୍ ଠିକ୍, ଘୋଷଣାରୁ ଘୋଷିତ, ଚମତ୍କାରରୁ ଚମତ୍କୃତ, ଆଉ ଉପସ୍ଥାନରୁ ଉପସ୍ଥିତ। ଯାହୁ ପିଲାମାନେ, ତୁମେମାନେ ଆକୁ ସୁନ୍ଦର ସୁନ୍ଦର ଅକ୍ଷରରେ ସବୁ ଲେଖିଦେଇଥିବ, ଲେଖିଦେଇକି ଆମ ସାର୍ମାନଙ୍କୁ ତ ସବୁ ଦେଖାଇ ଦେଇଥିବ, ଆଉ ସେଇ ପିଲା ଯେଉଁମାନେ ଦେଖାଇ ଦେଇଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁ କହିଲ ଧନ୍ୟବାଦ କହିପାରିବ, କାହିଁକି ତୁମେ ସବୁ ଜଣେ ଜଣେ ସୁନା ପିଲା। ଠିକ୍ ଅଛି। ତାହେଲେ ଆମେ ତ ପାଞ୍ଚଟା ଭାଗ ପଢ଼ିସାରିଛନ୍ତି, ଆଜି ରାତାଙ୍କ ନୂତନ ପରିଚ୍ଛଦର ଆମେ ପଢ଼ିବା କେତେ ଭାଗ, ପଢ଼ିବା ଷଷ୍ଠ ଭାଗ। ଦେଖ ଆମେ ଷଷ୍ଠ ଭାଗ ପଢ଼ିବା, ଏଇ ଷଷ୍ଠ ଭାଗ ପଢ଼ିବା। ଆଚ୍ଛା, ସେଥିପାଇଁ କ'ଣ କରିବା, ଆମ ବହିକୁ ଖୋଲିଦେବା। ବହି ଖୋଲିଲ ସବୁ, ହଁ ବହି ଖୋଲିଦିଅ। ଖୋଲି ସାରିଲା ପରେ ଦେଖ, ମୁଁ ପଢ଼ୁଛି, ତୁମେମାନେ ମଧ୍ୟ ବହିକୁ ସବୁ ଲକ୍ଷ୍ୟ କରିବ, ୟାପରେ ତୁମେମାନେ ମଧ୍ୟ ଦୁଇଥର ତିନିଥର ପଢ଼ିଦେବ। କହିଛି ତୁମକୁ କେତେ ଥର, ଯେତେ ପଢ଼ିବା ସେତେ ଜ୍ଞାନ ବଢ଼ିବ ନାଇଁ। ଆଚ୍ଛା ଦେଖ, ପଢ଼ୁଛି, ବହି ଖୋଲିଲ ତ, ଦେଖ ଦେଖ, ରାଜାଙ୍କର ଜନ୍ମୋତ୍ସବର ପୂର୍ବଦିନ ଷଠ ଦୁଇ ଜଣ ସୁବର୍ଣ୍ଣ ଥାଳିରେ ନୂତନ ପରିଚ୍ଛଦଟିକୁ ରଖିଥିବାର ଅଭିନୟ କରି ଶୂନ୍ୟ ଥାଳିକୁ ନେଇ ରାଜାଙ୍କୁ ଉପହାର ଦେଲେ। ଏହାପରେ ରାଜାଙ୍କ ଠାରୁ ପୁରସ୍କାର ଘେନି ଚାଲିଗଲେ। ଜନ୍ମଦିନ ସକାଳୁ ରାଜାଙ୍କର ଭୃତ୍ୟ ତାହାଙ୍କୁ ନୂତନ ପରିଚ୍ଛଦଟି ପିନ୍ଧାଇ ଦେବାକୁ ଆସିଲା। ସେ ଦେଖିଲା ଥାଳିଟି ଶୂନ୍ୟ, ତା ଭିତରେ ପ୍ରକୃତରେ କୌଣସି ପୋଷାକ ନାହିଁ। ସେ କହିଲା, ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେ ହେଲେ ମିଥ୍ୟା କହିପାରିବି ନାହିଁ। ପ୍ରକୃତରେ ଏ ଥାଳିରେ କୌଣସି ବସ୍ତ୍ର ନାହିଁ। ମୋର ମନେ ହୁଏ ସେ ଦୁଇଜଣ ମିଥ୍ୟାବାଦୀ ଓ ଠକ ଅଟନ୍ତି, ଆମକୁ ଠକି ବହୁ ଅର୍ଥ ନେଇ ପଳାଇଛନ୍ତି। ଏ କଥା ରାଜା ଏହି କଥା ଶୁଣି ନିଜର ଭ୍ରମ ବୁଝିପାରିଲେ ଏବଂ ମନେ ମନେ ଅତ୍ୟନ୍ତ ଲଜ୍ଜିତ ହେଲେ। ସେଇଦିନ ତାଙ୍କର ସୌଖୀନ ପୋଷାକ ପ୍ରତି ମମତା ଛାଡ଼ିଗଲା। ସେ ଏଣିକି ରାଜକାର୍ଯ୍ୟରେ ମନୋନିବେଶ କଲେ। ଷଠ ଦୁଇ ଜଣ ସମଗ୍ର ରାଜ୍ୟର ଲୋକଙ୍କୁ ବୋକା ଓ ଅଯୋଗ୍ୟ ପ୍ରମାଣ କରି ପ୍ରଚୁର ଅର୍ଥ ନେଇ ଚାଲିଯିବା ପୂର୍ବରୁ ଧରା ପଡ଼ି କଠିନ ଶାସ୍ତି ଭୋଗ କଲେ। ହେଲା ପିଲେ, ଇଏ ତ ପଢ଼ିଦେଲେ, ୟାପରେ ମଧ୍ୟ ତୁମେ ଏ ବିଷୟକୁ ଆଉ ଥରେ ପଢ଼ିଦେବ, ଆଉ ଦୁଇ ଥର ତିନିଥର ପଢ଼ିଦେବ,
पढ़ी सारा परे आम देखा ये विषय टी पढ़ुले ये भाग टी पढ़ुले से भाग में कौटि कौटि आमको अर्थ बुझे कष्ट होमें देखा। अच्छा देख राजांकर जन्मोत्सव गोटे देख पिले जन्मोत्सव गोटे शब्द अच्छे ना आगे देखा जन्मोत्सव तापरे पूर्व दिन षठ दुईज सुवर्ण थाली रे सुवर्ण आम जानते सुवर्ण अर्थ कौन सुना हाँ सुवर्ण थाली रे नूतन परिच्छेद टी रखिथिबार अभिनय करी शून्य थाली को नहीं राजा को उपहार देले यापरे राजांक ठारू पुरस्कार घेनी चलीगले जन्मदिन सकाळु राजांकर भृत्य गोटे शब्द अच्छे देखिलु देख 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 भृत्य गारटान दियो भृत्य ताहांकु नूतन परिच्छेद टी पिंधाई पिंधाई देवाकु आसिला से देखिला थाली टी शून्य ता भितरे प्रकृत रे केउनसी पोशाक नाही से कहिला महाराज मु पछके बोका ओ अयोग्य बोली प्रमाणित होई पारे किंतु आपन को खुशी करिबा पई केबे हेले मिथ्या कहि पारिबे नाही प्रकृत रे थाली रे केउनसी वस्त्र नाही मोर मनुवे से दुई जन मिथ्यावादी पिले देख मिथ्यावादी खातर लिखि दियो मिथ्यावादी मिथ्यावादी और ठक अटंती आमको ठकी बहु अर्थ नहीं पलाई राजा यही कथा सुनी निजर भ्रम देख पिले भ्रम भ्रम टी गार पक कि खातार लिखि दियो भ्रम बुझिपारे एवं मने मने अत्यंत लज्जित हेले से दिन तांकर सौखीन गोटे अच्छी ना देख सौखीन हाँ सौखीन पोशाक प्रति ममता छाड़गला से एणिकी राजकार्यरे मनोनिवेश देख मनोनिवेश अच्छी मनोनिवेश कले षठ दुईज समग्र अच्छी ना देख हाँ समग्र समग्र राज्यर लोक बोका अयोग्य प्रमाण करी प्रचुर गोटे अच्छे प्रचुर अर्थ नहीं चली जावा पूर्व धरा पड़ी कठिन शास्ति भोग कले जा हाउ ये आम यही सब शब्द गुड़िक अच्छी प्रथम अच्छी जन्मोत्सव द्वितीय अच्छी भृत्य तृतीय अच्छी मिथ्यावादी तापर अच्छी भ्रम तापर अच्छी मनोनिवेश तापर सौखीन तापर अच्छी समग्र तापर अच्छी प्रचुर यही सब शब्द गुड़िक आम खात लिखिद लिखि सारापर आस य शब्द गुड़िकर अर्थ आम टे जाद जन्मोत्सव प्रथम अच्छी कौन बोले जन्मोत्सव जन्मोत्सव अर्थात जन्मदिन उत्सव जन्मदिन जो उत्सव आम सब पालन करते तुम सब जन्मदिन हुए ना हाँ जन्मदिन कौन कर कौन कर केक काट ना आउ किए कार कौन कर जन्मदिन में खीरी कर खिचड़ी कर बा सत्यनारायण पाला हुए बा सुंदर यही सब आम जन्मदिन में करा कहते जन्म उत्सव हाँ तुम नुआ पोशाक आसे समस्त नुआ पोशाक आसे ना ठीक अच्छे तापर आसला द्वितीय देखा भृत्य भृत्य मान उचित चाकर चाकर मान किए जे घर सबू बोलाहाक करते ना से कहते भृत्य चाकर जमी आम देखी गोटे विषय कौटी हजिला दिन कथा बोलाहाक करे किए मन अच्छी हाँ मधुबाम पाखे जे जे रही बोलाहाक कर कौन सुदाम ठीक तापर लगे मिथ्यावादी मिथ्यावादी मिथ्या मिथ्या मान मिछ मिछुआ मिछुआ गोटे सांग कह तो गोटे मिछुआटे कहीं सत कथ जे न कहे आम कहते मिछुआ सेमती चार नंबर देखले सौखीन सुखार्थी बाबिलासी हाँ राजकार्य मनोनिवेश करी नकरी जे विलास व्यसन बुड़ी रुए सुखा सौखीन तापर मनोनिवेश मन देवा आग्रह प्रकाश करवा मन देवा पाठ पढ़वे मन देवा मनोनिवेश से जो हटि आसला इतस्तत है से मनोनिवेश हुए ना मनोनिवेश कले सब कार्य को आम सहजरे ग्रहण करदेपर सहजरे जापर सहजरे बुझिपर मनोनिवेश कले जदि मन को इतस्तत कले बुझिपर ना तापर समग्र समग्र अर्थ हो कौन समस्त तापर हूँ प्रचुर प्रचुर बहुत अधिक आ गोटे हूँ भ्रम भ्रम शब्दर अर्थ हूँ भूल भ्रम संशोधन कर आम आसानी परीक्षा भ्रम संशोधन कर
ଭୁଲକୁ ଯେଉଁଠି ଭୁଲ ଅଛି ତାକୁ ଠିକ୍ କରିବା, ଭ୍ରମ। ଯାହା ହଉ, ଇଏ ସବୁ ଶବ୍ଦ ସବୁ ଥିଲା, ଆମେ ତ ସବୁ ଜାଣିଦେଲେ। ଜାଣିସାରିଲା ପରେ ଏବେ କ'ଣ କରିବା, ଆଜି ଆମେ ଯେତିକି ପଢ଼ିଲେ ତା ବିଷୟରେ ଟିକେ ବୁଝିଦେବା, ହେଲା। ଆଜି କ'ଣ ପଢ଼ିଲେ ଦେଖିବା, ହଁ। ତାପରେ ରାଜା କ'ଣ କଲେ, ତା ପୂର୍ବ ରାଜାଙ୍କର ଜନ୍ମଦିନ ଆସିବା ପୂର୍ବ ଦିନ ସେଠି କ'ଣ ହେଲା ନା, ଷଠ ଦୁଇ ଜଣ ଗୋଟେ ସୁବର୍ଣ୍ଣ ଥାଳିରେ, ହଁ, ସେଇ ଯେଉଁ ବସ୍ତ୍ରଟି ବୟନ କରୁଥିଲେ ତାକୁ ରଖି ରାଜାଙ୍କୁ ଉପହାର ଦେବାକୁ ଆସିଲେ। ଦେଖ ବା ପିଲେ, ସେଥିରେ ବସ୍ତ୍ର କିଛି ନାହିଁ, ଖାଲି ଥାଳିଟି, ସୁନା ଥାଳିଟି କ'ଣ ହେଇଛି, ଫାଙ୍କା ନାହିଁ। ରାଜାଙ୍କୁ ଉପହାର ଦେଇ ଆସିଲେ। ରାଜା ମଧ୍ୟ ଖୁସି ହେଇକି ଯେଉଁ ଘୋଷଣା କରିଥିଲେ ତାଙ୍କୁ ଏକ ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଦେବେ ବୋଲି, ତାଙ୍କୁ ମଧ୍ୟ ଏକ ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଦେଇଦେଲେ, ଆଉ ସିଏ ପଳେଇଲେ। ତା ଦିନ ରାଜାଙ୍କ ଜନ୍ମଦିନ, ଏଣୁ ରାଜା ଭାରି ଖୁସି। ରାଜାଙ୍କୁ ପୋଷାକ ପିନ୍ଧେଇବା ପାଇଁ ତାଙ୍କର ଜଣେ ସେବକ ବା ଚାକର ଆସି ପହଞ୍ଚିଛି, ଦେଖିଛି ଥାଳିଟି ଶୂନ୍ୟ, ସେଥିରେ କୌଣସି କପଡ଼ା ନାହିଁ କି ବସ୍ତ୍ର ନାହିଁ। ଏଣୁ ସେ ଭୃତ୍ୟ ଜଣକ ଯାଇକି ରାଜାଙ୍କୁ କହୁଛି, ଆଜ୍ଞା, ମୁଁ ପଛେ ବୋକା ହୁଏ, ମୁଁ ପଛେ ଅଯୋଗ୍ୟ ହୁଏ, ଆପଣଙ୍କୁ କିନ୍ତୁ ମିଛ କଥା କହିବି ନାହିଁ, ଏ ଥାଳିରେ ସୂତା ଖଣ୍ଡେ ନାହିଁ, ବସ୍ତ୍ର କାହିଁ ଆସିବ। ରାଜା ଭାବିଲେ, ଏ ସତ କଥା ତ, ମୁଁ ତ କାହିଁ ସେଠି କିଛି ଦେଖିନଥିଲି। ପ୍ରଧାନମନ୍ତ୍ରୀ ସେ କଥା ଭାବିଲେ, ସତ କଥା ତ, ମୋତେ ତ କାହିଁ କିଛି ଦେଖାଗଲା ନାହିଁ। ପ୍ରଧାନ ବିଚାରପତି ମଧ୍ୟ ସେଇଆ କହୁଛନ୍ତି, ମୁଁ ତ କିଛି ଦେଖିନାହିଁ, ରାଜକର୍ମଣୀ ମାନେ ଆମେ ତ ସେଇଆ ଦେଖିନୁ, ତାହେଲେ କ'ଣ ନା, ଏ ଠକ, ସେ ଯେଉଁ କାରିଗର ଦୁଇ ଜଣ ହେଉଛନ୍ତି ଠକ, ଆମକୁ ଠକି ଦେଇକି ପଳେଇଛନ୍ତି। ଏ କଥା ଚାକର ବା ଭୃତ୍ୟ ଜଣକ କହୁଛି, ଆଜ୍ଞା, ସିଏ ଆମଠାରୁ ବହୁତ ଅର୍ଥ ନେଇକି ପଳେଇଛନ୍ତି। ରାଜା ସେଇଠୁ ନିଜର ଭ୍ରମ ବୁଝିପାରିଲେ, ଶୌଖିନ ବିଳାସ ବ୍ୟସନରେ ବୁଡ଼ି ରହିଲେ, କ'ଣ ଅସୁବିଧା ହୁଏ, ରାଜାଙ୍କର ଚେତା ପଶିଲା। ଆଉ ସେଇ ଦିନରେ ରାଜା କ'ଣ କଲେ, ରାଜକାର୍ଯ୍ୟରେ ମନୋନିବେଶ କଲେ, ରାଜାଙ୍କର ଯେଉଁ ଧର୍ମ ସେଇ କାମ କଲେ। ଏପଟରେ କ'ଣ ହେଇଛି, ଏଇ ଷଠ ଦୁଇ ଜଣ ସମଗ୍ର ରାଜ୍ୟବାସୀଙ୍କୁ ବୋକା ଆଉ ଅଯୋଗ୍ୟ ବୋଲି ପ୍ରମାଣିତ କରିବା ପୂର୍ବରୁ, ପଳେଇଯିବା ପୂର୍ବରୁ କର୍ମଚାରୀମାନଙ୍କ ଦ୍ୱାରା ଧରାପଡ଼ି କଠିନ ଦଣ୍ଡ ପାଇଛନ୍ତି। ଆଉ ଏଠି ଆମେ ଏଇ କଥା ଶିଖିଲେ, ବିଳାସ ବ୍ୟସନରେ ବୁଡ଼ି ରହିଲେ କ'ଣ ହେବ, ଆମର ବିଳାସ ବ୍ୟସନ ଯଦି ବୁଡ଼ି ରହିବା, ତାହେଲେ ଆମେ କୌଣସି କାର୍ଯ୍ୟରେ ସକ୍ସେସଫୁଲ୍ ହୋଇପାରିବା ନାହିଁ, ଆମ ମାର୍ଗରୁ ଆମେ ଦୂରେଇ ଯିବା। ରାଜାଙ୍କର ଯେଉଁ ଲକ୍ଷ୍ୟ, ରାଜାଙ୍କର ଯେଉଁ ଧର୍ମ, ରାଜକାର୍ଯ୍ୟରେ ମନୋନିବେଶ କରିବା, ରାଜ୍ୟର ଉନ୍ନତି କରିବା, ପ୍ରଜାମାନଙ୍କ ସୁଖ ଦୁଃଖରେ ଭାଗି ହେବା, ପ୍ରଜାମାନଙ୍କର ମଙ୍ଗଳ କାମନା କରିବା, ଇଏ ବିଳାସ ବ୍ୟସନରେ ବୁଡ଼ି ରହିଲେ ସେସବୁ ହୋଇପାରିବ ନାହିଁ, ହେଲା। ଯାହା ହଉ, ଏ ପର୍ଯ୍ୟନ୍ତ ଆମେ ରାଜାଙ୍କ ନୂତନ ପରିଚ୍ଛେଦଟିକୁ ଭଲ ଭାବରେ ବୁଝିଗଲେ, ହେଲା। ଏପରେ ଦେଖିବା, ଆସ, ଏଠି ଆମେ ଦୁଇଟି କାର୍ଯ୍ୟପ୍ରଦ ଅଛି, ଏଇ କାର୍ଯ୍ୟପ୍ରଦ ଦୁଇଟିକୁ ଆମେ କରିନେବା। ଆସ ପ୍ରଶ୍ନ ତିଆରି କରିବା। ପିଲାମାନେ, ଏ ପ୍ରଶ୍ନ କରିବାର ପାଠ ଆଜିର ନୁହେଁ, ଆମେ ଆ ପୂର୍ବରୁ ମଧ୍ୟ କରିଛନ୍ତି। ହଜିଲା ଦିନର କଥା ଯେତେବେଳେ ଆମେ ପଢ଼ୁଥିଲେ, ସେଠି ମଧ୍ୟ ଆମେ ପ୍ରଶ୍ନ ତିଆରି କରିଛନ୍ତି, ପ୍ରଶ୍ନ ତିଆରି କରିବାର କୌଶଳକୁ ଆମେ ଜାଣିଛନ୍ତି। ଆମେ ଆଉ ଥରେ ମଧ୍ୟ କହି ରଖୁଛି, ପ୍ରଶ୍ନ ଯେତେବେଳେ ତିଆରି କରିବା, ସେତେବେଳେ ସାତଟା କକାରକୁ ଲକ୍ଷ୍ୟ କରିବା। ସେଠି ଇଂଲିଶରେ ଯେମିତି WHOR କଥା କହୁଛନ୍ତି, ଆମେ ଓଡ଼ିଆରେ ମଧ୍ୟ ସେମିତି, କିଏ, କ'ଣ, କାହିଁକି, କ'ଣ ପାଇଁ, କେତେବେଳେ, କେଉଁଠି, କେତୋଟା, ସବୁ କ, ସେଥିପାଇଁ କହୁଛି ସପ୍ତକକାର। ଆ ପ୍ରତି ଆମେ ଦୃଷ୍ଟି ଦେବା, ପ୍ରଶ୍ନ କଲାବେଳେ କିଏ, କ'ଣ, କାହିଁକି, ଏସବୁ ଦୃଷ୍ଟି ଦେଇକି କରିବ। ଏଠି ଦେଖ, ପ୍ରଥମେ ଦେଇଛି, ଷଠ ଦୁଇ ଜଣ ରାଜାଙ୍କୁ ଉପହାର ଦେଲେ, ଗୋଟେ ବାକ୍ୟ ଅଛି। ଆମେ ପ୍ରଶ୍ନ ତିଆରି କରିବା, କ'ଣ ଲଗେଇବା, କ'ଣ, କାହିଁକି, କିଏ, ଏସବୁ ଲଗେଇକି କରିବା, ହେଲା। ତାପରେ ଦୁଇ, ପ୍ରଥମ ପ୍ରଶ୍ନ ତ କଲ, କରିଦେଲ ନା, ହଁ। ତାପରେ ପ୍ରଥମ ପ୍ରଶ୍ନ ତ, ଷଠ ଦୁଇ ଜଣ ରାଜାଙ୍କୁ ଉପହାର ଦେଲେ। ଦୁଇ, ଭୃତ୍ୟ ରାଜାଙ୍କୁ ନୂଆ ବସ୍ତ୍ର ପିନ୍ଧେଇବାକୁ ଆସିଲା। ଏଠି ମଧ୍ୟ ସେଇ ଲଗେଇବା, ପ୍ରଶ୍ନ ତିଆରି କରିବା। ତୃତୀୟରେ ହେଉଛି, ପ୍ରଧାନମନ୍ତ୍ରୀ ଚିନ୍ତାରେ ପଡ଼ିଗଲେ। ଆଉ ଚାରିରେ ହେଉଛି, ରାଜା ନିଜର ଭ୍ରମ ବୁଝିପାରିଲେ। ଆଉ ପାଞ୍ଚରେ ହେଉଛି, ପ୍ରଜାମାନେ ରାଜାଙ୍କୁ ସମ୍ମାନ କରନ୍ତି।
ଏଇ ଯେଉଁ ପାଞ୍ଚଟି ଅଛି ଏ ପାଞ୍ଚଟିକୁ ଆମେ ନେଇକି ସପ୍ତକକାରକୁ ରଖି ଲକ୍ଷ୍ୟ ରଖି ଆମେ ପ୍ରଶ୍ନ ତିଆରି କରିବା। ତାପରେ ଆସିବା କାର୍ଯ୍ୟପ୍ରଦ ବାର, ଏଠି କହିଛି ଚିତ୍ର ଦେଖି କେଉଁ ଭାଗରେ ପଢ଼ିଥିଲେ ଆସ ଗାର ଟାଣି ଯୋଡ଼ିବା। ଆମେ ଆମ ଏଇ ଯେଉଁ ରାଜାଙ୍କ ନୂତନ ପରିଚ୍ଛେଦ ଯେତେବେଳେ ପଢ଼ିଲେ ଧାରାବାହିକ ଭାବରେ ପଢ଼ିଛନ୍ତି, ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ, ଚତୁର୍ଥ ଭାଗ, ପଞ୍ଚମ ଭାଗ ଆମେ ପଢ଼ିଛନ୍ତି। ମୁଁ ମଧ୍ୟ ଗୋଟିଏ ତୁମକୁ ଗାର ଟାଣିକି ଦେଖେଇଦେବି, ତାପରେ ତୁମେ ଅନ୍ୟ ଭାଗକୁ ସବୁ କରିବ। ନାଇଁ ଦେଖ, ପ୍ରଥମ ଭାଗ, ପ୍ରଥମ ଭାଗ ଆସିବ କେଉଁଠିକି, ଏଇଠିକି ଆସିବ। କ'ଣ ସେଠି ଦେଇଛି ନା, ପ୍ରଥମ ଭାଗରେ ଆମେ ପଢ଼ିଥିଲେ ଶ୍ରୀଯୁକ୍ତ କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ବିଷୟରେ ପଢ଼ିଥିଲେ। ଦେଖ ପ୍ରଥମ ଭାଗରେ ଏ ଚିତ୍ର ଅଛି ତାଙ୍କର, ଅଛି ନା ମାଂସର ବିଳାପ ଅଛି ନା ମାଟିର, ହଁ ଠିକ୍ ଅଛି। ତାପରେ ସେହିପରି ଆମେ ଦ୍ୱିତୀୟ ଭାଗରେ କେଉଁଟାକୁ ପଢ଼ିଥିଲେ ଗାର ଟାଣି ଦେବା, ତୃତୀୟ ଭାଗରେ କେଉଁଟା ପଡ଼ିଥିଲେ ଗାର ଟାଣି ଦେବା, ଚତୁର୍ଥ ଭାଗରେ କେଉଁଟା, ଆଉ ପଞ୍ଚମ ଭାଗରେ କେଉଁଟା ପଡ଼ିଥିଲେ ଗାର ଟାଣି ଦେବା। କାରଣ ଆମେ ଏତେ ଗାର ଟାଣିବାକୁ କିଛି ଅସୁବିଧା ହେବନି, କାରଣ ମୁଁ ଯେତେବେଳେ ଷଷ୍ଠ ଭାଗର ପୂର୍ବ ପାଠ ଆଲୋଚନା କରୁଥିଲି ଏ ବିଷୟରେ ଟିକିଏ ଧାରଣା ଦେଇଛି। ନାଇଁ ଯାହା ହଉ ପିଲେମାନେ, ତୁମେ ଏ ବିଷୟକୁ ଭଲ ଭାବରେ ବୁଝିଗଲ। ଆପରେ ଆମେ ଅଭ୍ୟାସ କାର୍ଯ୍ୟ ମଧ୍ୟ ଦେଖିବା। ବିଭୁଙ୍କ କୃପାରୁ ସବୁ କୁଶଳରେ ଥ। ଆଜିର କାର୍ଯ୍ୟକୁ ଏଇଠି ବିରତି ଦେବା। ଜୟ ଜଗନ୍ନାଥ।